ଯେଉଁ ଜଟଣୀ ଫ୍ଲାଇଓଭର 23 ବର୍ଷ ସଂଗ୍ରାମ କରି କମ୍ପ୍ଲିଟ୍ ହେଇଛି, ଲୋକ ଯିବା ଆସିବା କଲେଣି, ତାକୁ କ'ଣ ସୁପରଭିଜନ୍ କରିବେ? ଆମର ଆପତ୍ତି ନାହିଁ। ସେ 5T ସେକ୍ରେଟେରୀ ସବୁ ସୁପରଭିଜନ୍ କରିବେ, କିଛି ଆପତ୍ତି ନାହିଁ। କିନ୍ତୁ ପାଣ୍ଡିଆନ୍, ଦୀର୍ଘ 12 ବର୍ଷ ହେଇଗଲା ଆମେ ସଂଗ୍ରାମ କରୁଛୁ, ତମରି ସରକାର ନବୀନ ସରକାରରେ ଆମ ସ୍ଥିତିବାନ ସମ୍ପତ୍ତି ଜଗନ୍ନାଥ ନାଁରେ ଗୋଟେ ୱେଷ୍ଟ ଅଫିସର ସେଟଲମେଣ୍ଟ ଅଫିସର କରିଦେଇଛି। ହାଇକୋର୍ଟ କଲୁ, ଆନ୍ଦୋଳନ କଲୁ, ଘେରଉ କଲୁ, ଜେଲ୍ ଗଲୁ, ବାରମ୍ବାର ଜେଲ୍ ଗଲୁ। ତମେ କ୍ୟାବିନେଟ୍ରେ ପାସ୍ କଲ ନାହିଁ, ବେରୁଆ, ବାଇରଙ୍ଗ, ନିରଞ୍ଜନପୁର, ଭନ୍ସର, ହରିରାଜପୁର, କନ୍ତିଆ, ରଥିପୁର, କୁସୁମାରୀ, ଛଣର, ଓଗରସୁଆ, କୁଦିଆରୀ, ରାମଚନ୍ଦ୍ରପୁର ଜମି, ଚିଠିପାର ଜମି ଆମେ ଫେରାଇଦେବୁ। ଏପର୍ଯ୍ୟନ୍ତ ଫେରାଇଲନି ପାଣ୍ଡିଆନ୍, ତମେ 22 ତାରିଖରେ ଯାଉଛ। ଯେଉଁ ଷ୍ଟାଡିୟମ ଆମେ କରିଛୁ, ଇଣ୍ଡୋର ଷ୍ଟାଡିୟମ ସରିଛି, ତମେ ଯିବ କ'ଣ ଇନାଗୁରେସନ କରିବା ପାଇଁ? ଯେଉଁ ଫ୍ଲାଇଓଭର ଆମେ ସାରିଛୁ, ଲୋକ ଗଲେଣି, ତମେ କ'ଣ ଯିବ ଇନାଗୁରେସନ କରିବା ପାଇଁ? ଯେଉଁ ଗାର୍ଡ଼ନ, ହିଲ୍ ଗାର୍ଡ଼ନ, ବାଛରା ଗାର୍ଡ଼ନ 4 କୋଟି ଟଙ୍କା ନେଇ କାମ ଚାଲିଛି, ତାକୁ ଯିବ ସୁପରଭିଜନ କରିବା ପାଇଁ? ଆମର ଆପତ୍ତି ନାହିଁ। ତମକୁ ବି କହି ଏ କାମ ସବୁ କରିଛୁ ଆମେ, ଆପତ୍ତି ନାହିଁ। କିନ୍ତୁ ଯିବା ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲ 2012ରୁ ଆମ ସ୍ଥିତିବାନ ସମ୍ପତ୍ତି ଜଗନ୍ନାଥଙ୍କ ନାଁରେ ହେଇଛି, କ୍ୟାବିନେଟ୍ ଆପ୍ରୁଭ୍ ହେଇଛି, ସବୁ ହେଇଛି, ସେ ଜମିକି ଫେରାଇଦେବ ବୋଲି ଡିସିସନ୍ ନେଇଛ। ଫାଇଲ୍ ଚିଫ୍ ସେକ୍ରେଟେରୀ ପାଖେ ଥୁଆ ହେଇଛି, ମୁଖ୍ୟମନ୍ତ୍ରୀ ପାଖେ ଥୁଆ ହେଇଛି, ସବୁ ରିପୋର୍ଟ କରିକିରି ମୁଁ ପହଞ୍ଚାଇଛି। ତମେ ସିଗ୍ନେଚର କରେଇ ମୁଖ୍ୟମନ୍ତ୍ରୀର ଆମ ସ୍ଥିତିବାନ ସମ୍ପତ୍ତି ଫେରାଇବା ପାଇଁ ଅର୍ଡ଼ର କରିଯାଅ, ଆମେ ଅଭିନନ୍ଦନ ଜଣାଇବୁ। ଆଉ ତା ଅର୍ଡ଼ର ନ କରି ଯେଉଁ କାର୍ଯ୍ୟଗୁଡ଼ିକ ଆମେ ସାରିଛୁ ଜଟଣୀ ସହରରେ, ତୁମେ ଯାଇ ରଙ୍ଗ ବୋଳିବ, ଏଗୁଡ଼ାକୁ ଆମେ ଟଲେଟ୍ କରିବୁନି। ଯଦି ତୁମେ ସେଇଟା କରିବ ଅଭିନନ୍ଦନ, ଆମେ ବିରୋଧ କରିବୁନି, ଆମେ ଅଭିନନ୍ଦନ କରୁଛୁ। ତୁମକୁ ଧରିକି ବି ଜଟଣୀ ୱାଟର ସପ୍ଲାଇ କରିଛୁ 4.5 ଲକ୍ଷ ଟଙ୍କା, ଦାରୁଠଙ୍କୁ ନେଇଛି 100 କୋଟି ଟଙ୍କା, ଇଏ 400 କୋଟି ଟଙ୍କା ଯାଇଛି ପିଇବା ପାଣି ପାଇଁ, ଫ୍ଲାଇଓଭର ପାଇଁ, ରୋଡ଼ ପାଇଁ 150 କୋଟି ଯାଇଛି, ଆମର ପିତାପଲ୍ଲୀ ରୋଡ଼ ପାଇଁ ଯାଇଛି, ଆମର କେଜେ ରୋଡ଼ ପାଇଁ 85 କୋଟି। ଅଭିନନ୍ଦନ, ଆପଣଙ୍କ ସାହାଯ୍ୟ ଅତୁଳନୀୟ। କିନ୍ତୁ ଆମ ସ୍ଥିତିବାନ ସମ୍ପତ୍ତି ଥୁଆ ହେଇଛି ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ, ସବୁ ରିପୋର୍ଟିଂ ହେଇକିରି ଅର୍ଡ଼ର କରି ଆପଣ ଯିବେ ଅଭିନନ୍ଦନ। ଆମେ ଏଥର କିଛି କରିବୁନି, ଆଉ ଜୀବନରେ କେବେ ପାଣ୍ଡିଆନିକୁ ଜଟଣୀ ଏରିଆରେ ପୁରେଇ ଦେବୁନି। ସେ ଯେଉଁଥିରେ ଯାଆନ୍ତୁ, ଯେତେ ଫୋର୍ସ ନେଇ ଯାଆନ୍ତୁ, ଏଥର କିଛି କରିବୁନି, କାରଣ ସେ ଯାଉଛନ୍ତି ଆମ କାମ ସୁପରଭିଜନ କରିବା ପାଇଁ ଏବଂ ଜବାବ ଦେଇଛନ୍ତି। ଯଦି ନ କଲେ ତାହେଲେ ଆଉ କେବେ ପାଣ୍ଡିଆନ ଜଟଣୀ ମାଟିରେ ପାଦ ପକାଇ ପାରିବେନି, ପ୍ରତିଜ୍ଞା।